ଜିଲ୍ଲାର ଖପ୍ରାଖୋଲ ପୋଲିସ ପ୍ରତି ଦିନକୁ ଦିନ ସାଧାରଣ ଜନତାଙ୍କ ବିଶ୍ୱାସ ତୁଟିବାକୁ ବସିଲାଣି। ଗତ କିଛି ଦିନ ତଳେ ହରିଶଙ୍କର ଫାଣ୍ଡି ଅଧିକାରୀ ଏଏସ୍ଆଇ ରବୀନ୍ଦ୍ର କୁମାର ଜନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ବେଳେ କଥାଟି ଜିଲ୍ଲା ପୋଲିସ ଅଧିକାରୀ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ବଦନାମ ମୁଣ୍ଡାଇଥିବା ସତ୍ତ୍ୱେ ତାଙ୍କ ପ୍ରତି ଜିଲ୍ଲା ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ। ପୁଣି ଥରେ ଖପ୍ରାଖୋଲ ଥାନାରେ ଏକ ସମ୍ବେଦନଶୀଳ ଘଟଣା ଘଟିଛି, କିନ୍ତୁ ପୋଲିସ ତା ଉପରେ ଗୁରୁତ୍ୱ ନେଇନଥିବା ଜାଣିବାକୁ ମିଳିଛି। ସୂଚନା ଅନୁସାରେ, ତାରିଖ 20/9/2025 ଶନିବାର ଦିନ ଖପ୍ରାଖୋଲ ଥାନା ମହାରାପଦର ଗାଁର ଉଚ୍ଚ ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରିଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗୋଟେ କାର୍ ଓ ପାଞ୍ଚ ଜଣଙ୍କୁ ପୋଲିସ ଖପ୍ରାଖୋଲ ଥାନାରେ ଅଟକ ରଖିଥିଲା। ତନ୍ମଧ୍ୟରୁ ଜଣେ ବିଏସ୍ଏଫ୍ ଯବାନ ବୋଲି ଜଣାପଡ଼ିଥିଲା। କିନ୍ତୁ ରବିବାର ଦିନ ଦୁଇ ଜଣଙ୍କୁ ଖପ୍ରାଖୋଲ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଛାଡ଼ି ଦେଇଥିବା ଯୋଗୁଁ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ ପାଉଛି। ପୋଲିସ ଷ୍ଟେସନରେ ଅଟକ ଥିବା ପାଞ୍ଚ ଜଣଙ୍କ ଫଟୋ ଥିବା ବେଳେ ରବିବାର ଦିନ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଖପ୍ରାଖୋଲ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ପୋଲିସ ଟଙ୍କା ଖାଇ ତିନି ଜଣଙ୍କ ଉପରେ ନିଜର ସ୍ନେହ ଭାବ ଦେଖାଇଲା ନା ରାଜନୀତିର ଚାପରେ ଚାପି ହୋଇଗଲା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ଜନତାର ଆୱାଜ, ବ୍ୟୁରୋ ରିପୋର୍ଟ।